ଜୟ ଜଗନ୍ନାଥ। ବେଳେବେଳେ ଲୋକମାନେ କହନ୍ତି, ଆମର କିଛି ଦୋଷ ନେଇ ବାହାରର ଅସୁବିଧା ପାଇଁ ଆମେ ସବୁଥିରେ ହାରିଯାଉଛୁ। ଗୋଟେ ବଢ଼ିଆ କଥା କହୁଛି, ଶୁଣନ୍ତୁ। ଯଦି ଆପଣ ଗୋଟେ ବଢ଼ିଆ ସୁନ୍ଦର ଜୋତା ପିନ୍ଧି ପୁରା ଆବୁଡ଼ା ଖାବୁଡ଼ା ରାସ୍ତାରେ ଚାଲିବେ, ତାହେଲେ ଜୋତାଟା ଯଦି ଭଲ ଥିବ ଆଉ ଭଲରେ ଚାଲିପାରୁଥିବେ, ତାହେଲେ ରାସ୍ତାକୁ ଆମେ ପାର କରିପାରିବା। କିନ୍ତୁ ଯଦି ଜୋତା ଭିତରେ ଟିକେ ବି କୋଉଠି ଗୋଡ଼ି ଫୋଡ଼ି ଥିବ ନା, ଯେତେ ଭଲ ଜୋତା ପିନ୍ଧିଥିଲେ ବି ଆଉ ସେ ରାସ୍ତାରେ ଚାଲିବା କଷ୍ଟକର ହେଇପାରେ। ଏହାର ଅର୍ଥ ହେଉଛି, ତମ ଭିତରେ ଥିବା ଯୋଉ କମଜୋର ଅଛି ବା ଯୋଉ ନେଗେଟିଭ ଭାବ ରହୁଛି, ତା ପାଇଁ ତମମାନେ ହାରି ଯାଉଛ। କୌଣସି ବାହାର ଲୋକଙ୍କ ପାଇଁକା, ବାହାର ସିଚୁଏସନରେ ଲୋକ ହାରେ ନାହିଁ। ନିଜ ଭିତରେ ଯଦି ଶକ୍ତିକୁ ଦୃଢ଼ କରିବେ, ତାହେଲେ ସବୁ ପରିସ୍ଥିତିରେ ଆପଣ ଆଗକୁ ଯାଇପାରିବେ ଏବଂ ଜୟଯୁକ୍ତ ହୋଇପାରିବେ। କାହା ଯୋଗୁଁ କେହି ହାରନ୍ତି ନାହିଁ। ନିଜେ ଯଦି ଠିକ୍ ସେ ପାଠ ନ ପଢ଼ିବେ, ତାହେଲେ କହିବେ ଏଇ କୋଶ୍ଚିନ୍ଟା ହାର୍ଡ ପଡ଼ିଲା। ଆରେ, ହାର୍ଡ ସିନା ପଡ଼ିଲା, ଟିକେ ତ କିଛି କରିପାରିବ, ତା ଅଲ୍ଟରନେଟିଭଟା କରିପାରିବ। ମନରେ ଦମ୍ଭ।